ଟପ୍ ଇନଫର୍ମେସନ୍କୁ ଆପଣଙ୍କୁ ସ୍ୱାଗତ। ବାଂଲାଦେଶକୁ ଯିବା ବାଟରେ ବାହୁ ମେଲାଇବ ବାତ୍ୟା ବୁଲବୁଲ। ପାରାଦୀପଠାରୁ 260 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। ଆସନ୍ତାକାଲି ଅର୍ଥାତ୍ 9 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ସୁନ୍ଦରବନ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ପରେ 110ରୁ 120 କିଲୋମିଟର ବେଗରେ ଗତି କରିବ। ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷିବ ବୁଲବୁଲ। ବାତ୍ୟା ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷିବ ବୁଲବୁଲ। ବାତ୍ୟାର ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଚାରୋଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏହି ଚାରି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଆକଳନ କରାଯାଇଛି। ପବନ ବହିବା ସମୟରେ କଚ୍ଚା ଘର ଭାଙ୍ଗିବା ସହ ଅନେକ ଗଛ ମଧ୍ୟ ଉପୁଡ଼ିପାରେ। ଏଥିସହ ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିବାର ସମ୍ଭାବନା ଅଛି।